ଆଜି ଆମେ ଦେଖିବା ପରିମେୟ ସଂଖ୍ୟାର ଅଭାବତ୍ୱ ଓ ଅପରିମେୟ ସଂଖ୍ୟା ବା ଇରାସନାଲ୍ ନମ୍ବର। ଅପରିମେୟ ସଂଖ୍ୟା କ'ଣ ନା, ଅପରିମେୟ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାଟାକୁ ଆମେ ପରିମେୟ ରୂପରେ ଲେଖି ନପାରିବା, ସେଗୁଡ଼ା ହେଉଛି ଅପରିମେୟ ସଂଖ୍ୟା। ଯେମିତି ଦେଖ, ତୁମ ବହିରେ ଅଛି root two, root three, root three, root five, ଏଗୁଡ଼ାକ ଆମେ ପରିମେୟ ସଂଖ୍ୟାରେ ଲେଖିପାରୁନେ। କ'ଣ ଲେଖିପାରୁନେ ନା, ଆମେ ଗୋଟେ ପଢ଼ିଥିଲେ ଅସୀମ ପୌନଃପୁନିକ ଦଶମିକ। ରୁଟ୍ ଟୁକୁ ଆମେ ଯଦି ଲେଖିବା, ରୁଟ୍ ଟୁର ମୂଲ୍ୟ ଲେଖିବା, ତାହେଲେ ଆମେ ତା'ର ସସୀମ ମୂଲ୍ୟଟା ଲେଖିପାରିବାନି, ସେଇଟା ଗୋଟେ ଅସୀମ ସଂଖ୍ୟା ହେଇଯାଉଛି। ସେମିତି ରୁଟ୍ ଥ୍ରୀ ମଧ୍ୟ, ରୁଟ୍ ଫାଇଭ୍ ମଧ୍ୟ, ଯେଉଁଟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବାନି, ତେଣୁ ତାକୁ ଆମେ ଅପରିମେୟ ସଂଖ୍ୟା କହିବା। ରୁଟ୍ ପରିମେୟ କି ନୁହେଁ, ଆମେ ତାକୁ ବର୍ତ୍ତମାନ ପ୍ରମାଣ ବି କରିଦେଇପାରିବା ଯେ ରୁଟ୍ ଟୁ ପରିମେୟ କି ନୁହଁ। କେଉଁ ପଦ୍ଧତିରେ ନା, ବିରୋଧାଭାସ ପଦ୍ଧତିରେ। ମନେକର ଆମେ ନେଇଯିବା ଯେ ରୁଟ୍ ଟୁଟା ଗୋଟେ ପରିମେୟ ସଂଖ୍ୟା, ତାପରେ ଆମେ ତା ଦେହରୁ ପ୍ରମାଣ କରିବା ଯେ ରୁଟ୍ ଟୁ ଅପରିମେୟ କି ଅପରିମେୟ ନୁହେଁ। ଦେଖ, ଲେଟ୍ ରୁଟ୍ ଟୁ ଗୋଟିଏ ନେଇଯିବା, ରୁଟ୍ ଟୁ ଗୋଟେ ପରିମେୟ ସଂଖ୍ୟା, କ୍ୟୁଟା ହେଉଛି ପରିମେୟ ସଂଖ୍ୟା, root two belongs to Q. ଆମକୁ ପ୍ରମାଣ କରିବାର ଅଛି ଯେ ରୁଟ୍ ଟୁ ପରିମେୟ ନୁହେଁ, ଅପରିମେୟ ସଂଖ୍ୟା। ସେଥିପାଇଁ ଆମେ ତା'ର ବିରୋଧାଭାସ ପଦ୍ଧତିରେ ପ୍ରମାଣ କରିବା। ଯେହେତୁ ପରିମେୟ, root two equal to P by Q. P ଆଉ କ୍ୟୁ ହେଉଛି ମୌଳିକ ସଂଖ୍ୟା, ସେମାନଙ୍କ ମଧ୍ୟରେ ୱାନ୍ ଆଉ ସେଇ ସଂଖ୍ୟା ବ୍ୟତୀତ ଆଉ କୌଣସି ଗୁଣନୀୟକ ରହିବ ନାହିଁ। ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା, ଆମେ ଉଭୟ ପାର୍ଶ୍ୱକୁ ସ୍କୋୟାର କରିଦେବା। ରୁଟ୍ ଟୁକୁ ସ୍କୋୟାର କରିଦେଲେ ହେଇଯିବ ଟୁ, ଆଉ ପି ବାଇ କ୍ୟୁକୁ ମଧ୍ୟ ସ୍କୋୟାର କରିକି ଲେଖିଲେ ହେବ two equal P square by Q square. Two equal to P square by, ତା ମାନେ ଏଠି ପି କେତେ ଆସିଲା? ପିର ସ୍କୋୟାର ହେଉଛି ଟୁ କ୍ୟୁର ସ୍କୋୟାର। ପିର ସ୍କୋୟାର ହେଉଛି ଟୁ କ୍ୟୁର ସ୍କୋୟାର। ତା ଏଠୁ ଦେଖିଲେ କ'ଣ କ୍ଲିଅରଲି ଦେଖାଯାଉଛି, ଯେହେତୁ ଦୁଇ ଗୁଣା ହେଇଛି, ତେଣୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ପିଟା ଆମର ଏଠି ପାଇଗଲେ ଯୁଗ୍ମ ସଂଖ୍ୟା। ପି ଗୋଟେ ଯୁଗ୍ମ ସଂଖ୍ୟା ବୋଲି ଆମେ ଲେଖିଲେ, କିନ୍ତୁ କୋଶ୍ଚିନ୍ ଆଗରୁ ଆମେ ନେଇଛେ ପି ଗୋଟେ ଯୁଗ୍ମ ହେଇନଥିବ, ଅଯୁଗ୍ମ ସଂଖ୍ୟା ହେଇଥିବ ବା ମୌଳିକ ସଂଖ୍ୟା ହେଇଥିବ। ମନେକର ଆମେ ନେବା ପି ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ପିକୁ ଆମେ ନେଇପାରିବା P equal to two N ନେଇପାରିବ। ଯୁଗ୍ମ ସଂଖ୍ୟା ମାନେ କ'ଣ? ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଟୁ ଏନ୍ ନେଇଗଲେ ପିକୁ, କ୍ୟୁ କେତେ ହେଇଯିବ ନା, ଟୁ ଏନ୍ର ସ୍କୋୟାର। ତା ମାନେ କ୍ୟୁ ମଧ୍ୟ ଯୁଗ୍ମ। କ୍ୟୁ ବି ପାଇଲେ ଯୁଗ୍ମ, ପି ପାଇଲେ ଯୁଗ୍ମ, କ୍ୟୁ ପାଇଲେ ଯୁଗ୍ମ। କିନ୍ତୁ କୋଶ୍ଚିନ୍ ଅନୁସାରେ ପି ବାଇ କ୍ୟୁ ଯେଉଁ ଲେଖିଛେ, ସେ ପି ବି ଗୋଟେ ମୌଳିକ ସଂଖ୍ୟା, କ୍ୟୁ ଗୋଟେ ମୌଳିକ ସଂଖ୍ୟା। ପୁଣି ଲାଷ୍ଟକୁ ଆମର କ'ଣ ଆସିଗଲା? ଲାଷ୍ଟକୁ ଆସିଗଲା ପି ଗୋଟେ ଯୁଗ୍ମ, କ୍ୟୁ ଗୋଟେ ଯୁଗ୍ମ। ତା ସେମାନେ ୟାର ମିନିଂ କ'ଣ ହେଉଛି ନା, ୟାର ମିନିଂ ହେଉଛି ଯେ ପି କ୍ୟୁ ଭିତରେ ଦୁଇ ବି ଗୋଟେ ଗୁଣନୀୟକ ରହୁଛି। ପି କ୍ୟୁର ଦୁଇ ମଧ୍ୟ ଗୋଟିଏ ଗୁଣନୀୟକ ରହୁଛି। ଯେହେତୁ ପି କ୍ୟୁ ଯୁଗ୍ମ ସଂଖ୍ୟା, ଦୁଇ ମଧ୍ୟ ଗୋଟେ, ୱାନ୍ ଗୋଟେ ଗୁଣନୀୟକ ରହୁଛି, ସେ ସଂଖ୍ୟା ନିଜେ ଗୁଣନୀୟକ ରହୁଛନ୍ତି, ଟୁ ମଧ୍ୟ ଗୋଟେ ଗୁଣନୀୟକ ରହୁଛନ୍ତି, ଯେଉଁଟା ଆମେ ଅଯୁଗ୍ମ ମୌଳିକ ସଂଖ୍ୟା ନେଇଛେ, ତାର ଏଇଟା ବିରୋଧାଭାସ। କାହିଁ ବିରୋଧାଭାସ ହେଲା ନା, ଆମେ ରୁଟ୍ ଟୁକୁ ପରିମେୟ ସଂଖ୍ୟା ନେଇଥିଲେ ବୋଲି ବିରୋଧାଭାସ ହେଲା। ତେଣୁ ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା। ଏବେ ଦେଖ, ଅପରିମେୟ ରାଶି ପାଇ ଆମେ ପଢ଼ିଛେ ପରିମିତିରେ ଯେ ପାଇ ଗୋଟେ ଅପରିମେୟ ରାଶି ବୋଲି। ଦେଖିବା ପାଇ ମାନେ କ'ଣ? ପାଇ ଇକ୍ୱାଲ୍ ଟୁ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ। ବୃତ୍ତର ପରିଧି କ'ଣ? ଟୁ ପାଇ ଆର୍। ବ୍ୟାସ ହେଉଛି ଟୁ ଆର୍ ଇକ୍ୱାଲ୍ ଟୁ ଆମେ ନିଏ ସବୁବେଳେ 22 ବାଇ 7, ମ୍ୟାକ୍ସିମମ୍ଟା 22 ବାଇ 7 ନେଉଛେ। ପୁଣି ରୁଟ୍ 10 ବି ନେଇପାରିବା। ପାଇର ଏ ଦୁଇଟା ମୂଲ୍ୟ ବିନା ଆହୁରି ମଧ୍ୟ ମୂଲ୍ୟ ରହିଛି। ଦେଖ, ଗୋଟେ ଟେବୁଲ୍ ଅଛି ତୁମ ବହିରେ, ସେ ଟେବୁଲ୍ରେ ଦେଇଛି ବେଦ ଅନୁସାରେ ପାଇର ମୂଲ୍ୟ କେତେ, ଆର୍କମେଡ଼ିସ୍ଙ୍କ ଅନୁସାରେ ପାଇର ମୂଲ୍ୟ କେତେ। ଆମେ ଏଇ ଯେଉଁ ପାଇର ମୂଲ୍ୟ ଗୁଡ଼ାକ ମ୍ୟାକ୍ସିମମ୍ ୟୁଜ୍ କରୁଛେ କ'ଣ ନା, ରୁଟ୍ 10 ଆଉ 22 ବାଇ 7 ଆମେ ବହୁତ ଜାଗାରେ ୟୁଜ୍ କରୁଛେ। ଦଶମିକଟା ମଧ୍ୟ ୟୁଜ୍ କରୁଛେ, 3.1416ଟା ମଧ୍ୟ ୟୁଜ୍ କରୁଛେ। ଦେଖ, ନେକ୍ସଟ ଆମର ଆସିବ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଆର୍, ବାସ୍ତବ ସଂଖ୍ୟା ବିଷୟରେ ଆମେ ଷ୍ଟାର୍ଟିଂ କ୍ଲାସ୍ରେ ବହୁତ ଭଲ ଭାବରେ ପଢ଼ିଛେ। ବର୍ତ୍ତମାନ ଦେଖ, ଏଇ ଯେଉଁ ସେଟ୍ଟା ଆମେ ଦେଖେଇଛେ, ସେଟା ମଧ୍ୟ ଆଗରୁ କରିଛେ। N, N star, Z, Q, R. R ହେଉଛି ବାସ୍ତବ ସଂଖ୍ୟା। ଆମେ ଜାଣିଛେ ଆର୍ ଗୋଟେ ବାସ୍ତବ ସଂଖ୍ୟା ଯେଉଁଥିରେ ଦୁନିଆର ସବୁତକ ସଂଖ୍ୟା ରହିଯିବେ ଆର୍ରେ। କ୍ୟୁ ହେଉଛି ପରିମେୟ ସଂଖ୍ୟା, ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟା, ଏନ୍ ଷ୍ଟାର୍ ହେଉଛି କ'ଣ ନା, ସମ୍ପ୍ରସାରିତ ଗଣନ ସଂଖ୍ୟା, ଏନ୍ ହେଉଛି ଗଣନ ସଂଖ୍ୟା। ଆମେ ଆକୁ ଯଦି ସବସେଟ୍ ଆକାରରେ ଲେଖିବା, ଏନ୍ କାହାର ସବସେଟ୍ ନା, ଏନ୍ ଷ୍ଟାର୍ର। ଏନ୍ ଷ୍ଟାର୍ ପୁଣି କାହାର ସବସେଟ୍ ନା, ଜେଡ଼୍ର। ଜେଡ଼୍ କାହାର ସବସେଟ୍? କ୍ୟୁର। କ୍ୟୁ କାହାର ସବସେଟ୍ ନା ଆର୍ର। ଏଇ ଯେଉଁ ମଝି ଜାଗା, କ୍ୟୁ ଆଉ ଆର୍ ମଝିରେ ଯେଉଁ ଜାଗାଟା ରହିଛି ଦେଖ, ସେଇଟା ହେଉଛି କ୍ୟୁ ଡ୍ୟାସ୍। ତା ମାନେ ସେଇଟା କ୍ୟୁ ଡ୍ୟାସ୍ ମାନେ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସବୁ ମିଶିଲେ ହେଇଯିବ ଆର୍। ତା ମାନେ ସେମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କିଛି ନାହିଁ। କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ ହେବ ଫାଇ। ସାଧାରଣ ଉପାଦାନ କେତେ ନା ଜିରୋ। ଯେହେତୁ ପରିମେୟ ସଂଖ୍ୟା ଅଲଗା, ଅପରିମେୟ ସଂଖ୍ୟା ଅଲଗା, ସେମାନେ ମିଶିଲେ ହେଉଛନ୍ତି ବାସ୍ତବ ସଂଖ୍ୟା। ଆମେ ଏଇଗୁଡ଼ା ଆଗରୁ ମଧ୍ୟ ପଢ଼ିଥିଲେ। ବହିରେ ବାସ୍ତବ ସଂଖ୍ୟାର କେତେଟା ଧର୍ମ ଦେଇଛି, ଯୋଗର ଆଉ ଗୁଣନର। ଦେଖ, ଯୋଗର ସମୃଦ୍ଧି ଧର୍ମ। ଯଦି ଦୁଇଟା ସଂଖ୍ୟା ବାସ୍ତବ ସଂଖ୍ୟା ହୁଏ, ତାହେଲେ ସେ ଦୁଇଟାଙ୍କର ଯୋଗଫଳ ମଧ୍ୟ ବାସ୍ତବ ସଂଖ୍ୟା ହେବ। କ୍ରମ ବିନିମୟ କ'ଣ ନା କ୍ରମ ବିନିମୟ ମିଶେଇଲେ ମଧ୍ୟ, କ୍ରମ ମିଶେଇଲେ ମଧ୍ୟ ସେଇଟା ସମାନ ରହିବ। ସହଯୋଗୀ ସେମିତି ଅଛି। ଅଭେଦ ଧର୍ମ, ଜିରୋ ଆଡ଼୍ କଲେ କୌଣସି ପରିବର୍ତ୍ତନ ହେବ ନାହିଁ। ବିଲୋମୀ ଧର୍ମ କ'ଣ ନା ମାଇନସ୍ ଯଦି କରିବା, ଆଡ଼୍ କରିବା, ତାହେଲେ ଜିରୋ ହେବ। ସେମିତି ଗୁଣନ ପ୍ରକ୍ରିୟାର ଧର୍ମ ଅଛି। ସମୃଦ୍ଧି ଧର୍ମ, ଯଦି ଏକ୍ସ ୱାଇ ଆର୍ରେ ରହିଲେ, ତାହେଲେ ଏକ୍ସ ଇଣ୍ଟୁ ୱାଇ ମଧ୍ୟ ଆର୍ରେ ରହିବେ। କ୍ରମ ବିନିମୟ ସେମିତି, କ୍ରମ ବିନିମୟ କରିକି ଆମେ ଗୁଣନ କଲେ ଗୁଣନର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଅଭେଦ ଧର୍ମ, ୱାନ୍ ଗୁଣିଲେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ବିଲୋମୀ ଧର୍ମ, ଏକ୍ସ ହରିବ ଯଦି ଏକ୍ସରେ, ତାହେଲେ ସେଥିରେ ମଧ୍ୟ କୌଣସି ୱାନ୍ ରହିବ। ଏବେ ଦେଖ, ସେଠି ଅଭେଦ ନିୟମ ଗୋଟେ ଅଛି। Zero plus zero equal to zero, ମାନେ ଜିରୋକୁ ଯେକୌଣସି ସଂଖ୍ୟାରେ ମିଶାଅ, ସେ ସଂଖ୍ୟାର କୌଣସି ପରିବର୍ତ୍ତନ ହେବ ନାହିଁ। ନେକ୍ସଟ କ'ଣ? ଜିରୋକୁ ଯେକୌଣସି ସଂଖ୍ୟାରେ ଗୁଣ, ସିଏ ଜିରୋ ହିଁ ରହିବ। ଆକୁ ଆମେ ଅଭେଦ ଧର୍ମ ବୋଲି ଦେଖୁଛେ, ଅଭେଦ ଧର୍ମ ବୋଲି ମଧ୍ୟ କହୁଛେ। ଏ ଟୁ the power ଏନ୍ରେ ଏକୁ ଆଧାର, ଏନ୍କୁ ଘାତ କୁହାଯାଏ। ଏ ଟୁ the power N ଗୋଟେ କ'ଣ? ଘାତାଙ୍କ ରାଶି। ଘାତାଙ୍କ ରାଶିରେ ଏ ହେଉଛି ଆଧାର, ଏନ୍ ହେଉଛି ତା'ର ଘାତ। ସେଠି କେତେଟା ଏକ୍ଜାମ୍ପଲ୍ ରହିଛି: two to the power one by two, a to the power one by four। ଏଗୁଡ଼ା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଉଛି କାହାର ନା ଘାତାଙ୍କ ରାଶିର। ଏନ୍ ସେଟ୍ରେ ଯୋଗ ଗୁଣନ ସମ୍ବନ୍ଧୀୟ କିଛିଟା ତଥ୍ୟ ଆମେ ଅନୁସିଦ୍ଧାନ୍ତ କିଛି ଦେଇଛି ଏଠି। ଅନୁସିଦ୍ଧାନ୍ତରେ ଦେଇଛି, x plus y equal to x plus z ହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ହେବ। ଦେଖ, ବ୍ଲାକ୍ ବୋର୍ଡ଼ରେ ଆମେ ଏଇଟା ପ୍ରମାଣ କରିବା। ଗୋଟେ ପ୍ରମାଣ କରିକି ଦେଖିବା। X plus y equal to x plus z ଆମକୁ ଦେଇଛି। ପ୍ରମାଣ କରିବା କ'ଣ? ୱାଇ ଇକ୍ୱାଲ୍ ଟୁ ଜେଡ଼୍। ଦେଖ, ଫାଷ୍ଟ କ'ଣ କରିବା? ଉଭୟ ପାର୍ଶ୍ୱ ଆମେ ଗୋଟେ ଗୋଟେ ମାଇନସ୍ ଏକ୍ସ ଆଡ଼୍ କଲେ। ମାଇନସ୍ ଏକ୍ସ କ'ଣ କରିବା ନା ଆଡ଼୍ କରିବା। ବାଁ ପଟେ ବି ଆଡ଼୍ କରିବା, ଡାହାଣ ପଟେ ବି ଆଡ଼୍ କରିବା। ମାଇନସ୍ ଏକ୍ସ ଆଡ଼୍ କରିବା ଦେଲେ ବ୍ରାକେଟ୍ ଉଠିଗଲେ କ'ଣ ହେଇଯିବ ନା minus x plus x plus y, minus x plus x plus y plus z ହେବ। ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଆମେ ପଢ଼ିଲେ ସେଇଟା କ'ଣ ହେଇଯିବ? ଅଭେଦ ଧର୍ମ ଆମେ ଯେଉଁ ପଢ଼ିଥିଲେ, ଜିରୋ ହେଇଯିବ। ସେମିତି zero plus y, zero plus z। ଜିରୋକୁ ଯେକୌଣସି ସଂଖ୍ୟାରେ ଗୁଣିଲେ, ମିଶେଇଲେ କ'ଣ ହେଇଯିବ ନା କୌଣସି ପରିବର୍ତ୍ତନ ସଂଖ୍ୟାର ଘଟିବନି। ତାକୁ ଆମେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ବୋଲି ଅଭେଦ ଧର୍ମ ଯେଉଁଟା ଆମେ ପଢ଼ିଛେ, ସେଇଟା ଦେଖିଲେ। ତାହେଲେ ଏଠୁ ପ୍ରମାଣ ହେଇଗଲା। ସେମିତି ଆମେ ଅନୁସିଦ୍ଧାନ୍ତ ଟୁଟା ମଧ୍ୟ ପ୍ରମାଣ କରିଦେଇପାରିବା। ଅନୁସିଦ୍ଧାନ୍ତ ଟୁ କ'ଣ? X y equal to x z ହୁଏ, ତାହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍। ସେଇଭଳିଆ ଆମେ ଉଭୟ ପାର୍ଶ୍ୱରେ କ'ଣ ହରି ଦେଇପାରିବା ନା ୱାନ୍ ବାଇ ଏକ୍ସ ଯଦି ହରି ଦେଇପାରିବା, ତାହେଲେ ଆମର ପ୍ରମାଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖ, ନେକ୍ସଟ ଆମେ ଦେଖିବା ଅନୁସିଦ୍ଧାନ୍ତ ଥ୍ରୀ ମଧ୍ୟ ଅଛି। ଏକ୍ସ ଜିରୋକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଜିରୋ ହେବ। ସେଇଟା ହେଉଛି ଅନୁସିଦ୍ଧାନ୍ତ ଥ୍ରୀ। ଅନୁସିଦ୍ଧାନ୍ତ ଫୋର୍ ବି ଆମେ ଅଛି। ତାକୁ ଆମେ ପ୍ରମାଣ କରିବା, ବ୍ଲାକବୋର୍ଡ଼ରେ ପ୍ରମାଣ କରିବା। ଦେଖ, ଅନୁସିଦ୍ଧାନ୍ତ ଥ୍ରୀ, ଏକ୍ସ ଗୁଣନ zero equal to zero। Minus of minus x ହେଉଛି x, x to the power minus ୱାନ୍ର ଘାତ ଯଦି ହୁଏ ମାଇନସ୍ ୱାନ୍, ତାହେଲେ ସିଏ ଏକ୍ସ ହେବ। ସେମିତି ଚାରି ନମ୍ବର ଅନୁସିଦ୍ଧାନ୍ତ କ'ଣ ଅଛି ନା ଚାରି ନମ୍ବର ଅନୁସିଦ୍ଧାନ୍ତ ହେଉଛି minus of x y equal to minus x y ଗୁଣିଲେ ହେବ, ଏକ୍ସରେ ମାଇନସ୍ ୱାଇ ଗୁଣିଲେ ମଧ୍ୟ ହେବ, ବୋଥ୍ ଏକ୍ସ ୱାଇରେ ମାଇନସ୍ ଗୁଣିଲେ ମଧ୍ୟ ହେବ। ଏଇଟା ହେଉଛି କ'ଣ ନା ଅନୁସିଦ୍ଧାନ୍ତ ଫୋର୍। ଏଗୁଡ଼ା ସବୁ ମନେ ରଖିଲେ ନେକ୍ସଟ ଅନୁଶୀଳନୀରେ ସୁବିଧା ହେବ। ଆଜି ଆମେ ଏଇ ଭିଡ଼ିଓଟାରେ ପଢ଼ିଲେ କ'ଣ ନା ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱ, ତାମାନେ ଅପରିମେୟ ସଂଖ୍ୟା ବିଷୟରେ ପଢ଼ିଲେ। Root two, root three, root five, ତା ସେମାନେ କ'ଣ ପାଇଁ ଅପରିମେୟ କୁହାହେଉଛନ୍ତି, ସେମାନଙ୍କର ପରିମେୟ ରୂପ ପ୍ରକାଶ କରିହେବ କି ନାହିଁ, କାହିଁକି ପ୍ରକାଶ କରିହେବନି, ସେମାନଙ୍କୁ ବିରୋଧାଭାସ ପଦ୍ଧତିରେ କେମିତି ପ୍ରମାଣ କରିଦେଇପାରିବା, ଏସବୁ ବିଷୟରେ ମଧ୍ୟ ଲେଖିଲେ। √2 ଗୋଟେ ପରିମେୟ ସଂଖ୍ୟା ନୁହଁ, ତାକୁ ମଧ୍ୟ ବିରୋଧାଭାସ ପଦ୍ଧତି ସମାଧାନ କଲେ। ଅସୀମ ସସୀମ ଦଶମିକ ରାଶି କେଉଁଟା କ'ଣ କ'ଣ ଦେଖିଲେ। ତାପରେ ଅନୁସିଦ୍ଧାନ୍ତ, ବାସ୍ତବ ସଂଖ୍ୟା କାହାକୁ କୁହାଯାଏ, ପାଇ ଗୋଟେ ବାସ୍ତବ ସଂଖ୍ୟା କି ନୁହଁ, ପାଇ ଗୋଟେ ଅପରିମେୟ ସଂଖ୍ୟା କି ନୁହଁ, ପାଇର ପ୍ରକୃତ ମୂଲ୍ୟ କେତେ ଅନୁସାରେ, କାହା ଅନୁସାରେ କେତେ କେତେଟା ମୂଲ୍ୟ ଆମେ ୟୁଜ୍ କରୁଛେ, ପାଇ ଇକ୍ୱାଲ୍ ଟୁ କ'ଣ, ଏ ବିଷୟରେ ମଧ୍ୟ ଜାଣିଲେ। ବାସ୍ତବ ସଂଖ୍ୟାକୁ ନେଇକି ଆମର ଗୋଟେ ସେଟ୍ ତିଆରି କଲେ, ସେଟ୍ରେ କିଏ କେଉଁଠି ରହିବ ସେଟା ମଧ୍ୟ ଦେଖିଲେ। ବାସ୍ତବ ସଂଖ୍ୟାର କେତେଟା ବୀଜଗାଣିତିକ ଧର୍ମ ମଧ୍ୟ ଦେଖିଲେ, ଯୋଗର, ଗୁଣନର ଧର୍ମ ଦେଖିଲେ, ବଣ୍ଟନ ନିୟମ ହେରିକା ଦେଖିଲେ, ଅଭେଦ ଧର୍ମ, ଅଭେଦ ନିୟମ ମଧ୍ୟ ଦେଖିଲେ। ଏ ଟୁ the power N ଆଧାର କିଏ, ଘାତ କିଏ, ତାକୁ ଦେଖିଲେ। ଆର୍ ସେଟ୍ରେ ଯୋଗ ଗୁଣନ ସମ୍ବନ୍ଧୀୟ ତଥ୍ୟ, ଯେମିତି 4ଟା ଅନୁସିଦ୍ଧାନ୍ତ ଦେଖିଲେ। ଅନୁସିଦ୍ଧାନ୍ତ ଦେଖିକି ସେଗୁଡ଼ା ମଧ୍ୟ କେମିତି ପ୍ରମାଣ କରିହେବ, ତା ଦେହରୁ ଗୋଟେ ପ୍ରମାଣ କରିକି ମଧ୍ୟ ଦେଖିଲେ। ବିଲୋପନ ନିୟମ କ'ଣ ସେଟା ମଧ୍ୟ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ କେମିତି ଅପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦେଖେଇବ ସେଇଟା ଦେଖିବା।